ଇଚ୍ଛୁକ କରିବେ, ପବିତ୍ର କରିବେ, ମନକୁ ପବିତ୍ର କରିବେ। ଏବଂ ଆଜି ଦିନଟି ଯେଉଁ କଥା କୁହାଯାଉଛି ସେ ଦିନଟି କେଉଁଭଳିଆ ବେଶରେ କଟିବ, ଭଲରେ କଟିବ, ତ ସେଥିପାଇଁ ଏ କାର୍ଯ୍ୟକ୍ରମ ପ୍ରତିନିଧି ହେଉଛି ସେଇ ଦୁର୍ଲଭ ଦୃଶ୍ୟ ଯିଏକି ଯେଉଁ ରାଧାକୃଷ୍ଣ ଯେଉଁଙ୍କର ଏ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଚାଲିଛି। ଆମେ ଦେଖୁଛୁ ଘଣ୍ଟା ଘଣ୍ଟାରେ ହୁଳହୁଳିରେ ବର୍ତ୍ତମାନ ଏ ପୁରା ସାରା ନୂଆସାହି ବାଲିଆ ଏବଂ ରାଧାକୃଷ୍ଣଜୀଙ୍କ ମନ୍ଦିର କମ୍ପୁଛି ଏବଂ ଭକ୍ତମାନେ ସ୍ୱଇଚ୍ଛାରେ ସମସ୍ତେ ନିଜ ନିଜର ପ୍ରଭୁଙ୍କର ସେବା କରିବା ପାଇଁ ଏଠାରେ ଆସିଛନ୍ତି ଏବଂ ସୁଯୋଗ ମଧ୍ୟ ସେହି ସମୟରେ ଆପଣ ଦେଖୁଛନ୍ତି ଯେ ପ୍ରଭୁଙ୍କର ଆଳତୀ କରୁଛନ୍ତି ଏବଂ ସମସ୍ତ ଭକ୍ତଗଣ ଏଠାରେ ଆସି ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ଆପଣ ଜମୁଛି। ଆମେ ଦେଖୁଛନ୍ତି ଯେ ସେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆଉ ଚାଲିଛି ଏବଂ ଆମେ ଦେଖୁଛନ୍ତି ପୂଜକ ଯେ ଅଛନ୍ତି କେବଳ ସୁନ୍ଦର ଭାବରେ ଏ ଯେଉଁ ଦିବ୍ୟ ଆଳତୀ ରହିଛି ପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଏ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମସ୍ତଙ୍କ କରୁଛନ୍ତି କି ସମସ୍ତେ କୁହାଯାଏ ବେଳେବେଳେ କି ଯେତେବେଳେ ଏ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସମସ୍ତ ଭକ୍ତ ପ୍ରାୟ ଦେଖିପାରି ନଥାନ୍ତି ବା ସମସ୍ତଙ୍କ ଚକ୍ଷୁ ଏହା ଦେଖିପାରିନଥାଏ ବା ଏ ଦୁର୍ଲଭ ଦୃଶ୍ୟକୁ ଅନୁଭବ କରିପାରିଥାନ୍ତି ବୋଲି ଆପଣ ଦେଖୁଥିବେ ଯେ ଇଏ ହେଉଛି ସେଇ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଏବଂ ଇଏ ହେଉଛି ବାଲେଶ୍ୱର ବାଲିଆ ନୂଆସାହିରେ ଥିବା ଶ୍ରୀ ରାଧାକୃଷ୍ଣଜୀଉଙ୍କର ଇଏ ମନ୍ଦିର ଆପଣ ଦେଖୁଛନ୍ତି। ଏକୁ ଏଇ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସକାଳ ରାତି 4ରୁ ଧୀରେ ଧୀରେ ଭକ୍ତମାନଙ୍କର ସୁଅ ଛୋଟ ଭିଡ଼ ଜମେ। ତ ଆଜି ମଧ୍ୟ ସେଭଳି ଆମେ ଦେଖୁଛନ୍ତି ଯେ ଏଠି ମଧ୍ୟ ବର୍ତ୍ତମାନ ରାଧାକୃଷ୍ଣଜୀଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଚାଲିଛି। ରାଧାକୃଷ୍ଣଜୀଙ୍କର ଯୁଗଳ ମୂର୍ତ୍ତି ସହିତ ଗୋପାଳ ଆଠୁଆ ଗୋପାଳଙ୍କର ମଧ୍ୟ ମୂର୍ତ୍ତି ରହିଛି ଏବଂ ପ୍ରଭୁଙ୍କର ଯେଉଁ ଯେଉଁ ଯେମିତି ମଣିଷମାନେ ସକାଳୁ ସକାଳୁ ଶୋଇଥାନ୍ତି ସକାଳୁ ସକାଳୁ ଉଠନ୍ତି ଠିକ୍ ସେହିଭଳି ଭାବେ ଆପଣ ଦ୍ୱାର ପିଠା ନୀତି ପରେ ଏ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେହେତୁ ତା ସହିତ ଏ ଆଳତୀ ସରିବା ପରେ ଆମେ ଦେଖିଲୁ କି ଯେଉଁଭଳି ଭାବେ ରାତିରେ ମଣିଷମାନେ ଶୋଇଥାନ୍ତି ନିଜର ତାପରେ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ ତ ଠିକ୍ ସେଭଳି ରାଧାକୃଷ୍ଣଜୀ ଏଠି ମଧ୍ୟ ଆପଣ ଦେଖୁଥିବେ ଯେହେତୁ ରାତିରେ ଉଠିବେ ତାପରେ ଭୋରୁ ଭୋରୁ ସେମାନେ ସେମାନଙ୍କର ଯେଉଁ ନୀତିକାନ୍ତି ରହିଛି ଦ୍ୱାରପିଠା ନୀତି ରହିଛି ୟାପରେ ସ୍ନାନ ହେବ। ସ୍ନାନ ହେଲା ପରେ ଭକ୍ତମାନେ ସମସ୍ତେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଲା ପରେ ବିଭିନ୍ନ ଭକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ଆମେ ମଧ୍ୟ ଏ ମଙ୍ଗଳ ଆଳତୀ ଭିତରେ ଆମେ ଭକ୍ତମାନଙ୍କର